ଲିପିଙ୍କ ସହିତ ବିବାହକୁ ନେଇ ମୁହଁ ଖୋଲିଛନ୍ତି ବୁଧାଦିତ୍ୟ। ତେବେ ଦର୍ଶକ ବନ୍ଧୁ, ବୁଧାଦିତ୍ୟଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତାଙ୍କର ପରିଚୟ ଦେବା ହୁଏତ ଆମ ପାଇଁ ବୋକାମି ହୋଇଯିବ। କେବଳ ଯେ ଅଲିଉଡ୍ ତାହା ନୁହେଁ, ବଲିଉଡ୍ରେ ମଧ୍ୟ ତାଙ୍କର ସୁନ୍ଦର ଅଭିନୟର ଛାପ ରହିଛି। ଅଲିଉଡ୍ରେ ହୁଏତ ସେ କମ୍ ଫିଲ୍ମ କରିଛନ୍ତି, କିନ୍ତୁ ତାଙ୍କର ଯେତିକି ବି ଫିଲ୍ମ ସେ କରିଛନ୍ତି, ସେଗୁଡ଼ିକ ସବୁ ସୁପରହିଟ୍ ହୋଇଛି। ଆଉ ଏମିତିରେ ଲିପି ମହାପାତ୍ରଙ୍କୁ କିଏ ବା ନ ଜାଣେ? ଦେଖିବାକୁ ସେ ଯେମିତି ସୁନ୍ଦରୀ, ତାଙ୍କର ଅଭିନୟ ମଧ୍ୟ ବେଶ୍ ସୁନ୍ଦର। ଆଲବମ୍ ଦୁନିଆରୁ ନିଜର ପରିଚୟ ସୃଷ୍ଟି କରିଥିବା ଲିପି ପରେ ପରେ ଫିଲ୍ମ ଏବଂ ତାପରେ ରିଆଲିଟି ଶୋ ଆଉ ତାପରେ ପୁଣି ସିରିଏଲ ଜଗତରେ ପାଦ ଥାପି ବେଶ୍ ନାଁ କମାଇଛନ୍ତି। ଲିପିଙ୍କୁ ଆଲବମ୍ କୁଇନ୍ର ଟ୍ୟାଗ୍ ମଧ୍ୟ ମିଳିଛି। ଆଉ ତାଙ୍କ ଅଭିନୟ କଥା କ'ଣ ବା କହିବା? ଅଭିନୟରେ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ଆଉ ତାଙ୍କ ଅଭିନୟ ଜରିଆରେ ଆଉ ତାଙ୍କ ସରଳ କଥାବାର୍ତ୍ତା ଓ ନିଷ୍କପଟ ହୃଦୟ ଜରିଆରେ ସେ ସମସ୍ତଙ୍କ ପାଖରେ ଅତି ଆପଣାର ହୋଇପାରିଛନ୍ତି। ବର୍ତ୍ତମାନ ତାଙ୍କର ଚାଲିଥିବା ଦିଦି ନମ୍ବର ୱାନ୍ ରିଆଲିଟି ଶୋକୁ ଯେଉଁମାନେ ଆସୁଛନ୍ତି, ଅନେକ କହୁଛନ୍ତି ଯେ ଦିଦି, ଆମେ କେବଳ ଆପଣଙ୍କ ପାଇଁ ଏହି ଶୋକୁ ଆସିଛୁ। ଆଉ ଅନେକ ପୁଣି କହୁଛନ୍ତି, କେବଳ ଲିପି ମହାପାତ୍ରଙ୍କ ପାଇଁ ହିଁ ଏହି ଶୋ ଚାଲିଛି। ତେବେ ଅନେକ ପରିଚୟ ଲାଭ କରିଥିବା ଲିପି ମହାପାତ୍ର ଏବଂ ବୁଧାଦିତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନଥିବା ବେଳେ ଏହାକୁ ନେଇ ତାଙ୍କର ରହିଥିବା ଅଗଣିତ ଫ୍ୟାନ୍ସମାନଙ୍କର ବହୁତ ଚିନ୍ତା ରହିଛି ଯେ କାହିଁକି ସେ ଦୁହେଁ ବିବାହ କରୁନାହାନ୍ତି। ତେବେ ଏହାରି ମଧ୍ୟରେ ଏକ ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରୁ ଶୁଣିବାକୁ ମିଳୁଛି କି ଲିପି ଓ ବୁଧାଦିତ୍ୟ ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି। ଆଉ ଏହାକୁ ନେଇ ଲିପି କିଛି କହିନଥିବା ବେଳେ ବୁଧାଦିତ୍ୟ କିନ୍ତୁ ମୁହଁ ଖୋଲିଛନ୍ତି। ଆଜ୍ଞା ହଁ, ଯେତେବେଳେ ଗଣମାଧ୍ୟମ ସାମ୍ନାରେ ବୁଧାଦିତ୍ୟଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କର ବିବାହ ଲିପି ମହାପାତ୍ରଙ୍କ ସହିତ ହେବ ବୋଲି କୁହାଯାଉଛି ଆଉ ଶୁଣିବାକୁ ମିଳୁଛି ଏପରି କିଛି କଥା, ଏଥିରେ ବୁଧାଦିତ୍ୟ ଆଦୌ ବି ରାଗି ନଥିଲେ। ଆଜ୍ଞା, କହି ରଖୁଛୁ, ବୁଧାଦିତ୍ୟଙ୍କର ଏପରି କିଛି ଗୁଣ ଦେଖିକି ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଆହୁରି ଅଧିକ ଭଲ ପାଇବା ଦେଉଛନ୍ତି। ସେଠାରେ ସେ ଆଦୌ ବି ନ ରାଗି ହସି ହସି କହିଥିଲେ, ମୋର ତ 5 ଥର ବିବାହ ସରିଛି। ଆଉ ଏମିତି ରାଗିକି କିଛି ବି କହିନଥିଲେ ବୁଧାଦିତ୍ୟ। ଆଉ ତାଙ୍କର ଏଭଳି ହସ ଖୁସିର ମିଜାଜ ଦେଖିକି ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି ବର୍ତ୍ତମାନ ସମୟରେ। ତେବେ ସେ ଯାହା ବି ହେଉ, କହି ରଖୁଛୁ ଯେ ବୁଧାଦିତ୍ୟ ଆଉ ଲିପିଙ୍କ ବାବଦରେ ଭାଇରାଲ ହେଉଥିବା ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା। ଆଗକୁ ଯାଇ ସେ ଦୁହେଁ ବିବାହ କରିବେ ବୋଲି କେବେ ବି କହିନାହାନ୍ତି କିମ୍ବା ସେମିତି କିଛି ବି ନାହିଁ। ତେବେ ଏହା କେବଳ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କାହିଁକି ନା ଯେହେତୁ ଲୋକମାନେ ତାଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ତେଣୁ ତାଙ୍କର ବିବାହ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତେଣୁକରି ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଆଉ ସୋସିଆଲ ମିଡିଆରେ ଏନେଇ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ସେ ଯାହା ବି ହେଉ, ବୁଧାଦିତ୍ୟ ଏବଂ ଲିପିଙ୍କୁ ଦର୍ଶକମାନେ ବହୁତ ଭଲ ପାଆନ୍ତି ଆଉ ସେମାନେ କେମିତି ସବୁବେଳେ ଭଲରେ ରୁହନ୍ତୁ, ଏନେଇ ମଧ୍ୟ ଚିନ୍ତା କରନ୍ତି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଲିପି ଓ ବୁଧାଦିତ୍ୟ ତାଙ୍କ ପରିବାର ସହିତ ବେଶ୍ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।